ଗୁଡ୍ ଆଫ୍ଟରନୁନ୍ ଓଡ଼ିଶା, welcome କରୁଛି ଓଡ଼ିଆ ବିଜନେସ୍ ଆଣ୍ଡ ଟେକ୍କୁ। ମୁଁ ସୌରଭ। ଆଜି ଆମେ କଥା ହେବା କି ମଧ୍ୟାହ୍ନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖବର ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଆପଣ ଦେଖିପାରୁଥିବେ କି ଆମ ସ୍କ୍ରିନ୍ ଉପରେ ଏକ ଜିକେ କ୍ୱେଶ୍ଚିନ୍ ପଚରାଯାଇଛି। ସେ ଜିକେ କ୍ୱେଶ୍ଚିନ୍ ମଧ୍ୟ ମଲ୍ଟିପୁଲ୍ ଚଏସ୍ର କିଛି ବି ଆନ୍ସର ଦିଆଯାଇଛି। ଯଦି ଆପଣଙ୍କୁ ସେ ଆନ୍ସର ଭିତରୁ ଗୋଟିଏ ଆନ୍ସର ଜଣା ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଜଣାଇ ପାରିବେ। ଯଦି ଆପଣଙ୍କ ଆନ୍ସର ଠିକ୍ ହେଇଥିବ ବା ସଠିକ୍ ହେଇଥିବ, ଆପଣଙ୍କୁ ମିଳିବ କିଛି ଗିଫ୍ଟ ବା କିଛି ଫ୍ଲିପକାର୍ଟର କୁପନ୍ ଆପଣଙ୍କୁ ମିଳିବ, ଯାହାକି ଆପଣ ସପିଂ କରିପାରିବେ ବା ଆପଣଙ୍କ ଗିଫ୍ଟ ଆପଣଙ୍କର ଆଡ୍ରେସ୍ ମଧ୍ୟ ପହଞ୍ଚା ଯାଇପାରିବ। ତ ଖବର ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତ ଖବର ନମ୍ବର 1, କରୋନା ଯୋଦ୍ଧାଙ୍କୁ ମିଳିବ ସଲାମ। କରୋନା ଯୁଦ୍ଧର ଆଗଧାଡ଼ି ଯୋଦ୍ଧାଙ୍କୁ ସଲାମ ଦେଇଛନ୍ତି ଦେଶର ବୀର ଯୋଦ୍ଧା। ଭାରତୀୟ ସ୍ଥଳସେନା, ନୌସେନା, ବାୟୁସେନା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ରବିବାର ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କରିକି ସଲାମ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ସେହିପରି କରୋନା ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଦିନ ରାତି ରୋଗୀଙ୍କ ସେବା କରୁଥିବା ଡାକ୍ତର, ନର୍ସ, ଅନ୍ୟ ମେଡିକାଲ କର୍ମଚାରୀ, ପରିମଳ କର୍ମଚାରୀ ଓ ଅନ୍ୟ ଆଗଧାଡ଼ି ଯୋଦ୍ଧାଙ୍କ ପାଇଁ ଭାରତୀୟ ତିନି ସେନା ପକ୍ଷରୁ ପୁଷ୍ପବୃଷ୍ଟି କରାଯାଇଛି। ଏହି ଅବସରରେ ନୌସେନା ଜାହାଜର ଆଲୋକମାଳା ସଜ୍ଜିତ କରାଯାଇଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠୁ ଏହିଭଳି ଦୃଶ୍ୟ କରୋନା ଯୋଦ୍ଧାଙ୍କ ମନୋବଳକୁ ଆହୁରି ଦୃଢ଼ କରିବ ବୋଲି ଯାହା ଅନୁମାନ କରାଯାଉଛି। ରାଜଧାନୀ ଦିଲ୍ଲୀରେ ପୋଲିସ ୱାର ମେମୋରିଆଲ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ସେହିପରି ଭାବରେ ଭୁବନେଶ୍ୱର କିଙ୍ଗସ୍ ହସ୍ପିଟାଲରେ ମଧ୍ୟ ଆଜି ପୁଷ୍ପବୃଷ୍ଟି କରାଯାଇଥିବା ଯାହା ଦେଖାଯାଇଛି। ଖବର ନମ୍ବର 2, ଆଜି ପୁଣି ଏକ ବସ୍ ଦୁର୍ଘଟଣା ଖବର ଆସିଛି। ଗତକାଲି ଯେଉଁ କଳିଙ୍ଗ ଘାଟିରେ ପ୍ରବାସ ଫେରନ୍ତାଙ୍କ ବସ୍ ଦୁର୍ଘଟଣା ହୋଇଥିଲା, ଆଜି ସେହି ଘାଟିରେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ତିନି ଜଣ ଆହତ ସୂଚନା ମିଳିଥିବା ବେଳେ ବସ୍ଟି ସୁରାଟ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିଲା। ଏଥିରେ ପାଖାପାଖି 57 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ଉଦ୍ଧାର କରାଯାଇଛି। ଜି ଉଦୟଗିରି ଏସଡିପିଓ ଏ କେ ବେହେରାଙ୍କ ସୂଚନା ଅନୁସାରେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଅନଭିଜ୍ଞ ଡ୍ରାଇଭରଙ୍କର ଗାଡ଼ି ଚାଳନା ପାଇଁ ଏପରି ହୋଇଛି ବୋଲି ଏସଡିପିଓ କହିଛନ୍ତି। ସେହିଭଳି ଭାବରେ ଆଜି ସକାଳେ ସୁରତରୁ ଗଞ୍ଜାମ ଫେରୁଥିବା ଆଉ ଏକ ବସ୍ ଦୁର୍ଘଟଣା ହୋଇଥିଲା। ବସ୍ଟି ନାଗପୁର ଅମରାବତୀ ଏନ୍ଏଚ୍ ଦେଇ ଫେରୁଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ଏହି ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଯାଉଥିଲେ। ଏଥିରେ 5 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ସଫେଇ କର୍ମୀ ଗୁରୁତର ଆହତ ହୋଇଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆହତମାନଙ୍କୁ ନିକଟସ୍ଥ କରଞ୍ଜା ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଏନ୍ଏଚ୍ ଉପରେ କୌଣସି ଜନ୍ତୁ ଆସିବା ଫଳରେ ଏ ଦୁର୍ଘଟଣା ଘଟିଥିବା ଯାହା କୁହାଯାଉଛି। ସେହିଭଳି ଗତକାଲି ସୁରାତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ପଟେଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗଞ୍ଜାମ କନ୍ଧମାଳ କଳିଙ୍ଗ ଘାଟିରେ ଅନ୍ଧାରକୋଟ ନିକଟରେ ବସ୍ଟି ଘାଟିରେ ପିଟି ହୋଇଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ଘଟିଥିବା ବେଳେ ଏଥିରେ ପ୍ରାୟ 60 ଯାତ୍ରୀ ସୁରାତରୁ ଗଞ୍ଜାମ ଫେରୁଥିଲେ। ଖବର ନମ୍ବର 3, ନୂଆ ଆକ୍ରାନ୍ତ ତଥ୍ୟ ଦେଲେ ସରକାର। ଗଞ୍ଜାମରେ ଦୁଇଟି ପଜିଟିଭ ସୁରାନ୍ତ ଫେରନ୍ତା, ଦୁଇ ଜଣ ପୁରୁଷ, ସେମାନଙ୍କର ବୟସ 17ରୁ 22 ବର୍ଷ। ଝାରସୁଗୁଡ଼ା ଆକ୍ରାନ୍ତ ଜଣେ 40 ବର୍ଷୀୟ ମହିଳା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଅନୁସାରେ ଏହି ଦୁଇ ଜଣ ବ୍ୟକ୍ତି ପୁରୁଷ ହୋଇଥିବା ବେଳେ ସେମାନଙ୍କ ବୟସ 13ରୁ 22 ବର୍ଷ ହୋଇଥିବା ଜଣାଯାଇଛି। ଏମାନେ ନିକଟରେ ସୁରାଟରୁ ଫେରିଥିଲେ। ସୂଚନାଯୋଗ୍ୟ କି ଓଡ଼ିଶାର ମୋଟ କରୋନା ପଜିଟିଭ ସଂଖ୍ୟା 160ରେ ପହଞ୍ଚିଛି। ସେଥିମଧ୍ୟରୁ 103ଟି ସକ୍ରିୟ ମାମଲା ରହିଥିବା ବେଳେ 56 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 4, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦ୍ୱିତୀୟ ଆର୍ଥିକ ପ୍ୟାକେଜ। ଅର୍ଥମନ୍ତ୍ରୀ ଦେଲେ ଘୋଷଣା। ତାଙ୍କ ସହ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଭାଇରସ ମହାମାରୀକୁ ନେଇ ଦେଶରେ ଲକଡାଉନ ଜାରି ହୋଇଛି। ଏଥିରେ ଦେଶର ଅର୍ଥ ବ୍ୟବସ୍ଥା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେଣୁ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ମନ୍ତ୍ରଣାଳୟର ଅନେକ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ସୂତ୍ର ଅନୁସାରେ ବୈଠକରେ କରୋନା ଭାଇରସ ମହାମାରୀ ରୋକିବା ଓ ଲକଡାଉନ ପ୍ରଭାବିତ କ୍ଷେତ୍ରରେ ପାଇଁ ଦ୍ୱିତୀୟ ରିଲିଫ ପ୍ୟାକେଜକୁ ନେଇ ଆଲୋଚନା ହୋଇଛି। ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ଅମିତ ଶାହା ନିର୍ମଳା ସୀତାରମଣ ସହ ବୈଠକରେ ସୂକ୍ଷ୍ମ, ଲଘୁ ଓ ମଧ୍ୟମ ବର୍ଗ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ବଡ଼ ଅଧିକ ସହିତ ବୈଠକରେ ବସିଥିଲେ। ଅନୁସାରେ ସରକାର କରୋନା ଭାଇରସ ରିଲିଫ ଦେବା ପାଇଁ ସର୍ବାଧିକ 4.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଆଗାମୀ ରିଲିଫ ପ୍ୟାକେଜ ଦେଶର ଗରିବ ବର୍ଗ ସହିତ ଏମିତି ଲୋକଙ୍କୁ ରିଲିଫ ଦିଆଯିବ ସମ୍ଭାବନା ରହିଛି ବୋଲି ଯେଉଁମାନେ ଚାକିରି ହରାଇଛନ୍ତି, ସେମାନଙ୍କୁ ମଧ୍ୟ ରିଲିଫ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ଏହା ସହିତ ଟିକସ ଛାଡ଼ ଓ ଅନ୍ୟ ଉପାୟରେ ଜରିଆରେ କ୍ଷୁଦ୍ର ଓ ବଡ଼ କମ୍ପାନୀକୁ ରିଲିଫ ଦିଆଯାଇପାରିବ। ନାମ ଗୋପନରେ ରଖି ଜଣେ ଦୁଇ ବରିଷ୍ଠ ଅଧିକାରୀ ଏହା ସୂଚନା ଦେଇଛନ୍ତି। ଫନିକୁ ପୁରିଲା ବର୍ଷେ। ସବୁଦିନ ପରି ସେଦିନ ଥିଲା, ସକାଳ ବି ଥିଲା ସ୍ୱାଭାବିକ। କିନ୍ତୁ ବାଦଲ ବଳୟରେ ଭରି ହୋଇଥିଲା ଆକାଶ। କୋହଲା ପାଗର ଦାନ୍ତ ଚିପି ଚିପି ଥରୁଥିଲା ଓଡ଼ିଶା। ଆଉ ଏ କୋହଲା ପାଗ କେତେବେଳେ ଯେ କରାଳ ରୂପ ନେଇଯିବ, ତାହା କିଏ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ଝଡ଼ ପୂର୍ବରୁ ନୀରବତା ଏତେ ଭୟଙ୍କର ହୋଇପାରେ, ତାହା ବି କଳ୍ପନା ବୈଜ୍ଞାନିକ ବି ପାରିପାରିନଥିଲେ। ଭୟଙ୍କର ରୂପେ ଆସିଗଲା, ସବୁକିଛି କରିଦେଲା ଛାରଖାର। 2019 ମେ 3 ତାରିଖ ଶୁକ୍ରବାର ଓଡ଼ିଶାର ଉପକୂଳକୁ ମାଡ଼ି ଆସିଥିଲା ଭୟଙ୍କର ସାମୁଦ୍ରିକ ଝଡ଼ ଫନି। ସକାଳ 8ଟାରେ ପୁରୀ ଉପକୂଳ ଧକ୍କା ଦେଇ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ବେଗରେ ପବନ ସୁ ସୁ ଗର୍ଜନ କରି ତାଣ୍ଡବ ରଚାଇଥିଲା। କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଆଦି 14ଟି ଜିଲ୍ଲାରେ ନିମିଷକରେ ଛାରଖାର କରିଯାଇଥିଲା ଫନି। ମହାଦ୍ରୁମ ଉପୁଡ଼ିଥିବା ସାଙ୍ଗକୁ ବିଦ୍ୟୁତ ଟାୱାର ଚୁରମାର ହୋଇଗଲା। ଏହି ଅଦିନିଆ ଝଡ଼ରେ ଦୋହଲି ଯାଇଥିଲା ଉପକୂଳ ଓଡ଼ିଶା। ଉଜୁଡ଼ିଗଲା ପର୍ଯ୍ୟଟନ ସହର ପୁରୀ। ଏହି ପ୍ରଳୟଙ୍କାରୀ ଝଡ଼କୁ ବର୍ଷେ ବିତି ଯାଇଥିଲେ ମଧ୍ୟ ସେଦିନ ସେହି ଲୋମ ଟାଙ୍କୁରା ଦୃଶ୍ୟ ଆଜି ବି ତାଜା ହୋଇ ରହିଛି। ବାତ୍ୟା ନାଁ ଶୁଣିବା ମାତ୍ରେ ଉପକୂଳବାସୀଙ୍କ ମନରେ ପଶିଯାଇଛି ଛନକା। ନମ୍ବର 6। ଗତ ବର୍ଷ ଫନି ଉଜାଡ଼ିଥିଲା, ଏ ବର୍ଷ ଦାଉ ସାଧିଲା ଅଦିନିଆ ବର୍ଷା। କଟା ହୋଇ ବିଲରେ ପଡ଼ିଥିବା ଧାନ ପାଣିରେ ଭାସିଲା। ଗତ ବର୍ଷ ବାତ୍ୟାରେ ଫନି ଉଜାଡ଼ି ଯାଇଥିଲା, ଏ ବର୍ଷ ଅଦିନିଆ ବର୍ଷା ଦାଉ ସାଜିଲା। କଟା ହୋଇ ବିଲରେ ପଡ଼ିଥିବା ଧାନ ପାଣିରେ ଭାସିଲା। ଚାଷୀ କଷ୍ଟେ ମଷ୍ଟେ କଟା ଧାନକୁ ପାଣିରେ ଛାଣିଥିଲେ ବି ବିପୁଳ ପାଚିଲା ଧାନ କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ପବନ ଓ ବର୍ଷା ପରିବା ଚାଷୀ ମଧ୍ୟ ନଷ୍ଟ ହୋଇଥିବା ପରିବା ଚାଷୀମାନେ କ୍ଷତି ସହିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ବାତ୍ୟା ଫନିକୁ ଠିକ୍ ବର୍ଷେ ପୂରିବା ପରେ ମଧ୍ୟ ଏ ଅଦିନିଆ ବର୍ଷାରେ ଚାଷୀଙ୍କୁ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଯାହା ସୂଚନା ମିଳୁ। 2 ଦିନ ଧରି ହୋଇଥିବା ଅଦିନିଆ ବର୍ଷା ପାଇଁ ରାଜଧାନୀ ଉପକଣ୍ଠରେ ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ ହୋଇଛି। ଗୁରୁବାର ରାତ୍ରି ଓ ଶୁକ୍ରବାର ସନ୍ଧ୍ୟାବେଳେ ପ୍ରବଳ ବର୍ଷା ପବନ ଚାଷୀଙ୍କୁ ବେଶ ଆଘାତ ଦେଇଛି। ଚନ୍ଦକା ଥାନା ଛତାବରା ଅଞ୍ଚଳରେ ଦୁର୍ଗାପୁର, ହରେକୃଷ୍ଣପୁର, ଅରସିଲ ଆଦି ଗାଁରେ ପ୍ରାୟ 50 ଏକର ଭଳି ଖରାଦିନିଆ ଧାନ ନଷ୍ଟ ହୋଇଥିବା ଯାହା ସୂଚନା ମିଳୁଛି। ଖବର ନମ୍ବର 7। ଆସନ୍ତା ସପ୍ତାହରେ ବଣ୍ଟା ହେବ କାଳିଆ ସହାୟତା। ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ। ଚାଷୀ ହସିଲେ ଓଡ଼ିଶା ହସିବ। ଏହି ନ୍ୟାୟରେ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି ଓ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀ ପାଇଁ ମାସାଧିକ କାଳ ଲକଡାଉନ ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ହୋଇଥିବା ଏହି ସମୟରେ ଚାଷୀଙ୍କୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଶନିବାର କୃଷି ଭବନରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଷ୍ଠିତ ହୋଇଛି। ବୈଠକରେ ନିଷ୍ପତ୍ତି ଅନୁସାରେ ଆସନ୍ତା ସପ୍ତାହରେ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କାଳିଆରେ 28 ଲକ୍ଷ ସହାୟତା ରାଶି ବଣ୍ଟନ କରାଯିବ ଯାହା ଜଣାଯାଇଛି। କୃଷି ବିଭାଗର ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର ଥିବା ପ୍ରାୟ 51 ଲକ୍ଷ ଚାଷୀ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 28 ଲକ୍ଷ ଚାଷୀ ସହାୟତା ରାଶି ବାବଦକୁ 5 ଲକ୍ଷ ପାଇଥିଲେ ବଣ୍ଟନ କରାଯାଇଥିଲା। ସେହିପରି ଭାବରେ ଆସନ୍ତା ସପ୍ତାହରେ ଆପଣଙ୍କୁ କାଳିଆ ରାଶି ଦିଆଯିବ। ଖବର ନମ୍ବର 8। ବାତ୍ୟା ହେବନି କି ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି, ହେଲେ କାଳବୈଶାଖୀ ସମ୍ଭାବନା। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେରଳ ଛୁଇଁପାରେ ମୌସୁମୀ। ଦକ୍ଷିଣ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରକୁ ଆଗକୁ କିଭଳି ରୂପ ନେବ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ଉପରେ କୌଣସି ପୂର୍ବାନୁମାନ କରିନାହିଁ। ସେପଟେ ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କହୁଛି ଯେ ଲଘୁଚାପ ବାତ୍ୟା ରୂପ ନେବାର ନାହିଁ କିମ୍ବା ଏହା ଉପରେ ଏହା କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଖବର ନମ୍ବର 9। ଇତିହାସ ରଚିଲା ରାମାୟଣ, ଆଜି ରାତି 9ଟାରୁ ଶ୍ରୀକୃଷ୍ଣ। ଲକଡାଉନ ସମୟରେ ଲୋକଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି। ତେଣୁ ଘରେ ସେମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଦେବା ପାଇଁ ବିଭିନ୍ନ ଲୋକପ୍ରିୟ ଧାରାବାହିକ ଦୂରଦର୍ଶନରେ ପ୍ରସାରଣ ହେଉଛି। ପୌରାଣିକ ଧାରାବାହିକ ରାମାୟଣ ଟେଲିଭିଜନ ଇତିହାସରେ ରେକର୍ଡ ସୃଷ୍ଟି କରିଥିବା ପରେ ଆଜିଠାରୁ ପୌରାଣିକ ଧାରାବାହିକ ରାମନାଥ ସାଗରଙ୍କର ଶ୍ରୀକୃଷ୍ଣ ପ୍ରସାରିତ ହେବ। ଆଜି ଅର୍ଥାତ୍ ରବିବାର ଠାରୁ ଦୂରଦର୍ଶନରେ ପ୍ରସାରିତ ହେବ ଲୋକପ୍ରିୟ ପୌରାଣିକ ଧାରାବାହିକ ଶ୍ରୀକୃଷ୍ଣ। ରବିବାରଠାରୁ ପ୍ରତ୍ୟେକ ଦିନ ରାତି 9ଟାରେ ଦର୍ଶକ ଏହାକୁ ଦେଖିପାରିବେ। ଏ ନେଇ ଦୂରଦର୍ଶନ ଓ କେନ୍ଦ୍ର ସୂଚନା ପ୍ରଭା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଶନିବାର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଦୂରଦର୍ଶନରେ ଉତ୍ତର ରାମାୟଣ ଶେଷ ଏପିସୋଡ ଶନିବାର ପ୍ରସାରିତ ହେଉଛି। ତେଣୁ ଏହି ସମୟରେ ପୌରାଣିକ ଧାରାବାହିକ ପ୍ରସାରିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ କରୋନା ଲକଡାଉନ ସମୟରେ ଲୋକଙ୍କ ମନୋରଞ୍ଜନ କରିବା ସହ ନୂଆ ଇତିହାସ ସୃଷ୍ଟି କରିଛି ଦୂରଦର୍ଶନରେ ପ୍ରସାରିତ ହେଉଥିବା ପୌରାଣିକ ଧାରାବାହିକ ରାମାୟଣ। 3 ଦଶକ ପୂର୍ବରୁ ରାମାନନ୍ଦ ସାଗରଙ୍କ ଦ୍ୱାରା ପ୍ରସ୍ତୁତ ଏହି ରାମାୟଣ ଧାରାବାହିକ ଏବେ ବି ଦର୍ଶକଙ୍କ ଭରପୁର ମନୋରଞ୍ଜନ ଦେଇଛି। ଟିଆରପି ଦୌଡ଼ରେ ନିଜର ରେକର୍ଡ ଭାଙ୍ଗିଛି ରାମାୟଣ। କେବଳ ସେତିକି ନୁହେଁ, ଏହା ବିଶ୍ୱ ରେକର୍ଡ ମଧ୍ୟ କରିଛି। ଧାରାବାହିକ ରାମାୟଣ ଏପ୍ରିଲ 16ରୁ ପାଖାପାଖି 7.7 କୋଟି ଦର୍ଶକ ଦେଖି ସାରିଲେଣି। ଏହା ବିଶ୍ୱର ଅନ୍ୟ ସମସ୍ତ ଶୋଠରୁ ସବୁଠୁ ଅଧିକ। ସବୁଠୁ ବଡ଼ କଥା ହେଲା, ଟିଆରପି ରେ ହଲିଉଡ ସବୁଠୁ ଲୋକପ୍ରିୟ ଶୋ ଗେମ୍ ଅଫ୍ ଥ୍ରୋନ୍ସକୁ ବି ପଛରେ ପକାଇ ଦେଇଛି ରାମାୟଣ ସିରିଏଲ। ନମ୍ବର 10। ଜାମ୍ମୁ କାଶ୍ମୀର ହିନ୍ଦୁୱାଡ଼ାରେ ଆତଙ୍କବାଦୀ ସେନା ମୁହାଁମୁହିଁ। ଦୁଇ ଅଫିସର ସମେତ ପାଞ୍ଚ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କର ଆକ୍ରମଣ। ଏଥିରେ ଦୁଇ ଅଫିସର ସମେତ ପାଞ୍ଚ ସୁରକ୍ଷାକର୍ମୀ ସହିତ ଶହୀଦ ହୋଇଛନ୍ତି। ଶହୀଦ ମଧ୍ୟରେ ଜଣେ ମେଜର ଓ ଜଣେ କର୍ଣ୍ଣଲ ଅଛନ୍ତି। ଦୁଇ ଆତଙ୍କବାଦୀ ବିଦେଶୀ ହୋଇଥିବା ଜଣାପଡ଼ିଛି। ଆତଙ୍କବାଦୀମାନେ ଏକ ଘରେ ଲୁଚିଥିବା ଖବର ପାଇବା ପରେ ଗତକାଲି ସନ୍ଧ୍ୟାରୁ ଅପରେସନ ଜାରି ହୋଇଥିଲା। ସମ୍ପୃକ୍ତ ସ୍ଥଳକୁ ବିସ୍ଫୋଟ କରି ଉଡ଼ାଯାଇଥିଲା। ଏହାପରେ ପୁରା ଘରେ ନିଆଁ ଲାଗିଯାଇଥିଲା। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ନମ୍ବର 11, ଏକ ବଡ଼ ଖବର। ସିଲିଣ୍ଡର ସିଲିଣ୍ଡର ବୁକିଂରେ ଆଉ ରହିବନି ସମସ୍ୟା। ଗୋଟିଏ ମିନିଟରେ ବୁକିଂ ହେବ ଗ୍ୟାସ୍। ଜାଣନ୍ତୁ ହ୍ୱାଟ୍ସଆପ୍ରେ କେମିତି କରିବେ ଗ୍ୟାସ୍ ବୁକିଂ। ଗ୍ୟାସ୍ ବୁକିଂରେ ଆପଣଙ୍କୁ ଅସୁବିଧା ହେଉଛି କି କିମ୍ବା ବୁକିଂ ପ୍ରକ୍ରିୟା ଆପଣଙ୍କୁ ଜଟିଳ ହେଉଛି କି? ଯଦି ସିଲିଣ୍ଡର ବୁକିଂ ବୁକିଂ କରିବାରେ ଏଭଳି ସମସ୍ୟା ହେଉଛି, ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। କାରଣ ଏବେ ଗୋଟିଏ ମେସେଜ୍ ହେବ ଗ୍ୟାସ୍ ବୁକିଂ, ଆଉ ତାହା ପୁଣି ହ୍ୱାଟ୍ସଆପ୍ରେ। ଏଇଭଳି କିଛି ସୁବିଧା ନିଜ ଗ୍ରାହକ ପାଇଁ ଆଣିଛି ହିନ୍ଦୁସ୍ତାନ ପେଟ୍ରୋଲିୟମ ବା ଏଚପି ଗ୍ୟାସ୍। କରୋନା ମହାମାରୀ ମୁକାବିଲାରେ ଦେଶ ଯେତେବେଳେ ଲକଡାଉନ୍ ହୋଇ ରହିଛି, ଏହିପରି ସମୟରେ ବୁକିଂ କରିବା ଗତିଶୀଳ କିଛି ଗ୍ରାହକ ଘରେ ଘରେ ସିଲିଣ୍ଡର ପହଞ୍ଚିବାରେ ଅସୁବିଧା ହେଉଛି। ତେଣୁ ଏହିପରି ଉଦ୍ୟମ କରିଛି ଏଚପି। ଦେଶରେ 3.3 କୋଟି ଏଚପି ଗ୍ରାହକମାନେ ସୁବିଧା ଉଠାଇ ପାରିବେ। ଆପଣ କେମିତି କରିବେ ବୁକିଂ? ଯଦି ଆପଣ ଏଚପି ଗ୍ୟାସ୍ ଏଜେନ୍ସି ପଞ୍ଜୀକୃତ କରିଥିବା ନମ୍ବର ହ୍ୱାଟ୍ସଆପ୍ ଚଳାଉଛନ୍ତି, ତାହେଲେ ଏହି ସୁବିଧା ପାଇପାରିବେ। କମ୍ପାନୀ ତରଫରୁ ଜାରି ହୋଇ କରାଯାଇଥିବା ନମ୍ବର ହେଲା 9222011122କୁ ପ୍ରଥମେ ଆପଣ ମୋବାଇଲରେ ସେଭ୍ କରନ୍ତୁ। ପରେ ହ୍ୱାଟ୍ସଆପ୍ରେ ଯାଇ ସେହି ନମ୍ବରରେ ଏଚପି ଗ୍ୟାସ୍ ବୁକ୍ ଲେଖି ପଠାନ୍ତୁ। ଏହାପରେ ଆପଣଙ୍କୁ ଉକ୍ତ ନମ୍ବରରେ ପଚାରିଯିବ କି ଆପଣ ସିଲିଣ୍ଡର ବୁକ୍ କରିବା ପାଇଁ ଚାହୁଁଛନ୍ତି? ଏହାପରେ ଆପଣ ୟେସ୍ ବୋଲି ଲେଖନ୍ତୁ। ବାସ୍, ଏହାପରେ ହୋଇଗଲା ଆପଣଙ୍କର ବୁକିଂ। ଏହିପରି ଭାବରେ ଆପଣ ବୁକିଂ କରିପାରିବେ। ଯଦି ଆପଣଙ୍କୁ ଏଇ ନମ୍ବରଟି ପାଇବାରେ ଅସୁବିଧା ହେଉଛି, ମୋର ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ଏଇ ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେଇଛି। ତ ଇଏ ତ ଥିଲା ମଧ୍ୟାହ୍ନର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ଦେଖିପାରିଲେ। ଯଦି ଆପଣଙ୍କୁ ବି ଯେ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଭଳିଆ କିଛି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଜିକେ କୋଶ୍ଚିନ୍ଟା ପଚାରିଲି, ସେ ଜିକେ କୋଶ୍ଚିନ୍ ଆପଣ ବି ଆନ୍ସର୍ ଦେଇପାରିବେ। ଆମର ଯେଉଁ କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ଆପଣଙ୍କୁ ଯେଉଁ ବି ଡାଉଟ୍ ରହିଲା, ଆପଣ ଏଇ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ।